ହ୍ୟାଲୋ ଗାଇସ୍, ତ ଆମେ ବି ଚାଲିଲୁ ବାଲିଯାତ୍ରା ବୁଲିବା ପାଇଁ। ଚାଲନ୍ତୁ ଯିବା ବାଲିଯାତ୍ରା ବୁଲିବା ପାଇଁ। ତ ମୁଁ ଏଇଠି ରୋନିକି ଧରେଇଦେଲି ଗାଡ଼ିଟା, ମୁଁ ନିଶ୍ଚିନ୍ତରେ ବସିଗଲି, କାହିଁକିନା ସେ ଫାଷ୍ଟ ଡେ ଦିନ ଚଲେଇଥିଲା। ମୁଁ ତା ଉପରେ କନଫିଡେନ୍ସ ପଳେଇ ଆସିଲା। ତ ଆରାମସେ ସେ ଗାଡ଼ି ମେନ୍ ରୋଡ଼ ପଟେ ଚଲେଇଲା। ତ ଆମେ ବି ଯାଇ ବି ପହଞ୍ଚିଗଲୁ କଟକରେ। କଟକରେ ଆମ ସହିତ ଜଏନ୍ କରିବ ଆମ ଜଣେ ସାଙ୍ଗ। ତ ସିଏ ଅଲରେଡ଼ି ଆସିଗଲାଣି। ତ ଆମେ ତିନି ଜଣ ବଢ଼ିଆ ସେ ଏନ୍ଜୟ କରି କରି, ଓଭରବ୍ରିଜ୍ ଉପରେ ଦେଖନ୍ତୁ, ଆମେ ଯାଉଛୁ ଏନ୍ଜୟ କରି କରି ବଢ଼ିଆ ସେ ପୁରା। ତ ଏଇଠି ଆମେ ଯାଇ ପହଞ୍ଚିଯିବୁ କଟକରେ। କଟକରେ ପୁଅ କହିଥିଲା କି ଆମକୁ ୱେଟ୍ କରିବା ପାଇଁ, କାହିଁକିନା ଆମେ ଯେହେତୁ ତାକୁ ସବୁବେଳେ ୱେଟ୍ କରାଉ, ସିଏ ଆଜି ଆମକୁ ୱେଟ୍ କରାଇଦେଲା। ତ ଫାଇନାଲି ସିଏ ଆସିବେ ପହଞ୍ଚିଗଲା। ତ ଭାଇ ଭଉଣୀ ଗୋଟେ ଗାଡ଼ି ଚାଲିଲେ, ମୁଁ ଏଲି ଗାଡ଼ିରେ ପଳେଇ ଆସିଲି, ସିଫ୍ଟ ହେଇଗଲି, ନିଶ୍ଚିନ୍ତରେ ପୁରା ବସିଗଲି। ତ ବାଲିଯାତ୍ରା ପଡ଼ିଆ ପାଖାପାଖି ଆମେ ହେଇଗଲୁଣୁ। ତ ଏବେ ଯେ ଆମେ ଯେମିତି କହନ୍ତି କଟକ 52 ବଜାର 53 ଗଳି, ପୁଅ ସେଇ ହିସାବରେ ଆମକୁ କେଉଁ ପଟେ ନେଇକି ରଖିଦେଲା, ମୁଁ ମାନେ ମୁଁ ବି ଜାଣିପାରିଲିନି ବାଟଟା। ତ ଆମେ ଯେ ଦେଖନ୍ତୁ, ଆମେ 2ଟା ବେଳେ ଯାଇଥିଲୁ। 2ଟା ବେଳେ ବହୁତ ସାରା ଭିଡ଼ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେହେତୁ ସଣ୍ଡେ ବି ସେଦିନ ଥିଲା। ତ ଆମେ ଏଠି ଗାଡ଼ି ସବୁ ପାର୍କିଂରେ ରଖିଦେଇକି ଆମେ ଏଇ ଟିକେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆ। ତ ଆମେ ତ ବହୁତ ଏକ୍ସାଇଟେଡ଼ ହେଇକି ଅଛୁ, କ'ଣ କ'ଣ ସବୁ ୟୁନିକ୍ ଜିନିଷ ପଡ଼ିଛି ଆଉ କ'ଣ ସବୁ ଖାଇବା ଜିନିଷ ପଡ଼ିଛି। ତ ଆମେ ଏଇଠି ଚାଲିଲୁ ସମସ୍ତେ ମିଶିକି ବୁଲିବା ପାଇଁ। ତ ଆମେ ଏଇ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ମୁଁ ଦୁଇଟା ମାନେ ପାର୍ଟରେ ଡିଭାଇଡ଼ କରିଦେଇଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସ ଜଣାନ୍ତୁ। ତ ଭିତରକୁ ଆମେ ଗଲେ ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ୟୁନିକ୍ ସବୁ ଜିନିଷ ପଡ଼ିଛି ଆଉ ଇଣ୍ଟରେଷ୍ଟିଂ କ'ଣ ଅଛି। ବାଏ ବାଏ ସାଙ୍ଗମାନେ।